ନମସ୍କାର, ମୁଁ ରଶ୍ମିତା ବିଶ୍ୱାଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ପଢ଼ିବା। ତୁମ ଚାରିପାଖରେ ଦେଖିଥିବା ବିଭିନ୍ନ ପ୍ରକାର ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ହୋଇଥାଏ, ଯେପରିକି ଓଦା ଲୁଗା ଶୁଖିଯିବା, ଲୁହାରେ କଲଙ୍କି ଲାଗିବା, କପାରୁ ସୂତା ହେବା, ସୂତାରୁ ବସ୍ତ୍ର, ଏପରିକି କେତେକ ପ୍ରକାର ପରିବର୍ତ୍ତନ ଚାଲୁ ରହିଥାଏ। ଏହା ହେଉଛି ଦୁଇ ପ୍ରକାର। କ'ଣ କ'ଣ ପରିବର୍ତ୍ତନ? ପ୍ରାକୃତିକ ପରିବର୍ତ୍ତନ ଓ ମନୁଷ୍ୟକୃତ ପରିବର୍ତ୍ତନ। ପ୍ରାକୃତିକ ପରିବର୍ତ୍ତନ କ'ଣ? ଯେଉଁ ପରିବର୍ତ୍ତନ ପ୍ରକୃତି ଦ୍ୱାରା ହୋଇଥାଏ ତାହାକୁ ପ୍ରାକୃତିକ ପରିବର୍ତ୍ତନ କହିବା। ଯେପରିକି ଓଦା ଲୁଗା ଶୁଖିଯିବା, ଓଦା ଲୁଗା ଶୁଖିଯିବା ଏକ ପ୍ରାକୃତିକ ପରିବର୍ତ୍ତନ ହେଲା। ମନୁଷ୍ୟକୃତ ପରିବର୍ତ୍ତନ କ'ଣ? ଯେଉଁ ପରିବର୍ତ୍ତନ ମନୁଷ୍ୟ ଦ୍ୱାରା ହୋଇଥାଏ ତାହାକୁ ମନୁଷ୍ୟକୃତ ପରିବର୍ତ୍ତନ କୁହାଯାଏ, ଯେପରିକି କାଠଟି ଜାଲିବା, କପାରୁ ସୂତା କରିବା, ସୂତାରୁ ବସ୍ତ୍ର ହେବା, ଏସବୁ ହେଉଛି ମନୁଷ୍ୟକୃତ ପରିବର୍ତ୍ତନ। ଏବେ ପଢ଼ିବା ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ। ବସ୍ତୁ ଓ ପଦାର୍ଥ ବିଭିନ୍ନ ପ୍ରକାର ପରିବର୍ତ୍ତନ କିପରି ହୋଇଥାଏ ସେ ବିଷୟରେ ଜାଣିବା। ଦେଖ, ଗୋଟିଏ ଚିନାମାଟିର ଫ୍ଲେଟ୍ରେ ଗୋଟିଏ ମହମବତୀ ରଖିବ, ମହମବତୀକୁ ଜଲେଇବ, ଜଲାଇଲେ କ'ଣ ଦେଖିବ? ଦେଖିବ ମହମଟି ତରଲି ଯିବ, ମହମବତୀ ତରଲି ଯାଇ କେତେକ ମହମବତୀ ତଲେ ବହି ଆସି ତଲେ ରହିଯିବ ଓ ତାହା କଠିନ ଅବସ୍ଥାରେ ପରିବର୍ତ୍ତନ ହେବ, ବାକି ତକ ମହମ ଜଲିଯିବ। ଏଠାରେ ଦୁଇ ପ୍ରକାର ପରିବର୍ତ୍ତନ ହେଲା। କ'ଣ କ'ଣ? କେତେକ ମହମବତୀ ଯେଉଁ ତରଲି ବହି ଆସି ପ୍ଲେଟ୍ରେ ରହିଗଲା, ବସିଗଲା, ତାହା ପୁଣି କଠିନ ଅବସ୍ଥାରେ ରହିଗଲା, ତାହାକୁ ପୁଣି ଥରେ ଜାଲି ହେବ କି ନାହିଁ? ଜାଲି ହେବ, ସେଥିପାଇଁ ଏହାକୁ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯିବ ବା ଅସ୍ଥାୟୀ ପରିବର୍ତ୍ତନ କୁହାଯିବ। କିନ୍ତୁ ଯେଉଁ ମହମବତୀ ଜଲିଗଲା ତାହା ପୁଣି ଫେରି ଆସିବ କି? ଆସିବ ନାହିଁ, ତାହା ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ ହେଲା। ଏବେ ପଢ଼ିବା ପରିବର୍ତ୍ତନରେ ତାପର ପ୍ରଭାବ କିପରି ହୋଇଥାଏ। ଗୋଟିଏ ଫ୍ୟୁଜ୍ ବଲ୍ବ ଆଣିବ, ସେଥିର ଯେଉଁ ଉପରେ ଲାଖ ଥାଏ ତାହାକୁ ଅଲଗାଇଦେବ, ଅଲଗାଇଲା ପରେ ସେଥିରେ ଗୋଟିଏ ବେଲୁନ୍କୁ ଆଣି ରଖିଦେବ ଓ ତା ଫ୍ୟୁଜ୍ ବଲ୍ବର ତଳେ ଗୋଟିଏ ମହମବତୀ ଜାଲିବ। ଯେତେବେଳେ ମହମବତୀ ଜଲିଲା ସେତେବେଳେ କ'ଣ ହେବ? ବେଲୁନ୍ଟି ଫୁଲିଯିବ ଓ ମହମବତୀ ଲିଭିଗଲା ବା ମହମବତୀକୁ ଅଲଗାଇ ଦେଲେ ବେଲୁନ୍ଟି ଆପେ ଆପ୍ ସଙ୍କୁଚିତ ହୋଇଯିବ। ଏଥିରୁ ଆମେ ଜାଣିଲେ ତାପରେ ମଧ୍ୟ ପରିବର୍ତ୍ତନରେ ତାପର ପ୍ରଭାବ ରହିଥାଏ। ସେହିପରି ଦେଖ, ଜଳକୁ ଫୁଟେଇଲେ କ'ଣ ହେବ? ବାମ୍ଫରେ ପରିଣତ ହେବ, ହେବ କି ନାହିଁ? ହେବ। ପୁଣି ସେହି ଜଳକୁ ଆମେ ଶୀତଳୀକରଣ କଲେ ତା ପୁଣି ଜଳ ହୋଇଯିବ। ସେହିପରି କଠିନ ଜଳର କଠିନ ଅବସ୍ଥା କ'ଣ? ବରଫ। ବରଫକୁ ଆମେ ତାପ ପ୍ରୟୋଗ କଲେ ଜଳରେ ତଳ ଅବସ୍ଥା ଜଳରେ ପରିଣତ ହେବ, ଜଳକୁ ପୁଣି ଆମେ ଶୀତଳୀକରଣ କଲେ ତାହା ବରଫରେ ପରିଣତ ହେବ। ଏହା ଏହି ପରିବର୍ତ୍ତନ ମଧ୍ୟ ତାପର ପ୍ରୟୋଗରେ ହେଲା। ଯେପରି କଠିନ ଅବସ୍ଥାକୁ ଆମେ ତାପ ପ୍ରୟୋଗ କଲେ ତଳ ଅବସ୍ଥା ହେଲା, ତଳ ଅବସ୍ଥାକୁ ଆମେ ତାପ ପ୍ରୟୋଗ କଲେ ଗ୍ୟାସୀୟ ଅବସ୍ଥା ହୋଇଥାଏ। ଏଥିରୁ ଆମେ ଜାଣିଲା ପରିବର୍ତ୍ତନରେ ତାପର ପ୍ରଭାବ ରହିଥାଏ। ସେପରି ଦ୍ରବଣ କ'ଣ? ଦେଖ, ଗୋଟିଏ ଗ୍ଲାସ୍ରେ ପାଣି ନେଲ, ସେଥିରେ ଲୁଣ ଚିନି ଆଦି ମିଶେଇଲ, ତାହା କ'ଣ ହେଲା? ଦ୍ରବୀଭୂତ ହେଲା, ତାହା ଏକ ଦ୍ରବଣ ବା ମିଶ୍ରଣ ହେଲା। ଦ୍ରବଣ ହେଉଛି ତିନି ପ୍ରକାର, କ'ଣ କ'ଣ? ଅସନ୍ତୃପ୍ତ ଦ୍ରବଣ, ସନ୍ତୃପ୍ତ ଦ୍ରବଣ ଓ ଅତି ସନ୍ତୃପ୍ତ ଦ୍ରବଣ। ଅସନ୍ତୃପ୍ତ ଦ୍ରବଣ କ'ଣ? ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବକରେ ଦ୍ରାବ ଦ୍ରବୀଭୂତ ହେଉଥାଏ ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ସମ୍ପୃକ୍ତ ଦ୍ରବଣ କ'ଣ?
ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ ସେହିଭଳି ଦ୍ରବଣକୁ ସମ୍ପୃକ୍ତ ଦ୍ରବଣ କୁହାଯାଏ। ସମ୍ପୃକ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକକୁ ମଧ୍ୟ ଦ୍ରବୀଭୂତ କରିଥାଏ। ତାହାକୁ କ'ଣ କହିବା? ଅତି ସମ୍ପୃକ୍ତ ଦ୍ରବଣ ମଧ୍ୟ କହିବା। ହେଲା, ଏ ଗୋଟେ ଉଦାହରଣ ଦେଉଛି। ଗୋଟିଏ ଗ୍ଲାସରେ ପାଣି ନେଲ, ସେଥିରେ ଲୁଣକୁ ମିଶାଇଲ, ତାହା ଦ୍ରବୀଭୂତ ହୋଇଯିବ। ତାହା ତାହା କି ତାହା କ'ଣ? ତାହା ଅସନ୍ତୃପ୍ତ ଦ୍ରବଣ। କିନ୍ତୁ ଗୋଟିଏ ଗ୍ଲାସରେ ପାଣି ନେଲ, ସେଥିରେ ଦୁଇ ବା ତିନି ଚାମଚ ଲୁଣ ଦେଲ, ତାହା ମିଶି ପାରିଲା ନାହିଁ। ତାକୁ କି ପ୍ରକାର ପରିବର୍ତ୍ତନ କହିବା? ତାକୁ ସନ୍ତୃପ୍ତ ପରିବର୍ତ୍ତନ କହିବା। ଓ ସେଇ ସେହି ପାଣିକୁ ଆମେ ଯଦି ଗରମ କରିବା, ଗରମ କରିବା କ'ଣ ହେବ? ତାହା ଅଧିକ ଦ୍ରବଣକୁ ମଧ୍ୟ ଦ୍ରବୀଭୂତ କରିପାରିବ। ତାକୁ ଆମେ କହିବା ଅତି ସମ୍ପୃକ୍ତ ଦ୍ରବଣ।